2008 ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ଼ବଡ଼ି ଗୋଟେ କାର୍ ଭିତରୁ ଚକେଇସି ଆଣି ପଳାଶୁଣୀ ରୋଡ଼ରେ ମିଳିଥିଲା। ଏହି କେସ୍ର ଯେତେବେଳେ ତଦନ୍ତ ହୋଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା ଚାରିଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯେଉଁ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯେଉଁ ଶତ୍ରୁତା ଯେତେବେଳେ କି ଯେଉଁ ଆସାମୀ ଏବଂ ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢ଼ୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ ଚାରିଜଣ ଆକ୍ୟୁଜ୍ ତ ଆରେଷ୍ଟ ହୋଇଥିଲେ, କିନ୍ତୁ ଜଣେ ଆକ୍ୟୁଜ୍ ସେଇ ଘଟଣା ପରେ 2008 ମସିହାରୁ ଫେରାର ହୋଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜ୍କୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜ୍ ଘଟଣା ପରେ ପୁନେ ଚାଲିଯାଇଥିଲେ। ସିଏ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ପର୍ସନ୍ ଥିଲେ, ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017 ତାଙ୍କର ମାଆ ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ। ଜିମ୍ ଟ୍ରେନର ଆଉ ଗୋଟେ ଆଇଟିର କାମ କରୁଥିଲେ, IBMରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅରମାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି। ଏହି ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008 ଜଣେ ବ୍ୟକ୍ତି ଯିଏକି ଏଇ ଯେଉଁ ସଂସନୀୟ ମର୍ଡ଼ର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯେଉଁ ଯେତେବେଳେ ଘଟଣା ଘଟିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ଼ବଡ଼ିକୁ ଡିସ୍ପୋଜ୍ ଅଫ୍ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଆମର ଅରବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ତେଣୁ ଆମର ଯେଉଁ ଅଭିଯାନ ଜାରି ରହିଛି ପୁରୁଣା କେସ୍ ଖୋଲି ଆସାମୀମାନଙ୍କୁ ଧରପଗଡ଼ କରିବା, ସେଇଥିରେ ଏହା ନିଶ୍ଚିତ ଗୋଟେ ବଡ଼ ସଫଳତା। ଧରାପଡ଼ିଲା ଭୁବନେଶ୍ୱରରୁ, ଆମର ସେ ମଞ୍ଚେଶ୍ୱର ଅଞ୍ଚଳରୁ ଆମର ସ୍ପେଶାଲ ସ୍କ୍ୱାଡ୍ ତାକୁ ବହୁତ ଦିନ ଧରି ଟ୍ରାକ୍ କରି ଗିରଫ କଲା। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ଯେତେବେଳେ ଏଇ ଯେଉଁ ଘଟଣାର ମୁଖ୍ୟ ଆସାମୀ ସିଏ ବି ପାଠ ପଢ଼ୁଥିଲେ ଓ ଭିକ୍ଟିମ୍ ତାଙ୍କର ସିନିୟର ଥିଲେ। ଭିକ୍ଟିମ୍ଙ୍କ ମାନେ ଯେଉଁ କମ୍ପ୍ଲେଣ୍ଟ ଅନୁସାରେ ଯେଉଁ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ୍ କରାଯାଇଥିଲା କଲେଜରୁ, ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏହି ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ୍ କରିବାକୁ ଡାକି ତାଙ୍କୁ ଏକାଠି ହେଇ 4-5 ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ଼ବଡ଼ିକୁ କାର୍ରେ ରଖି, ସେଇ ମୃତକଙ୍କ କାର୍ରେ ରଖି ଡିସ୍ପୋଜ୍ କରିଥିଲେ। ଦେଖନ୍ତୁ, ଆପଣ ଯେତେବେଳେ କାରଣ ଯେ ମୃତ ସୁମନ୍ତ ମହାନ୍ତି ଏବଂ ମୁଖ୍ୟ ଆସାମୀ ଜେନା, ତାଙ୍କ ଯେଉଁ ସେ ଆସାମୀ ହୁଏତ ଏଇ ଯେଉଁ ଗିରଫ ହେଲେ ସିଏ ନୁହେଁ, କିନ୍ତୁ ଏଇ ଯେଉଁ ଆସାମୀ ମୁଖ୍ୟ ଥିଲେ ସିଏ ଅଲରେଡ଼ି ଗିରଫ ହେଇ ଯାଇଥିଲେ। ତା ଉଭୟ ଏକା ମହାବିଦ୍ୟାଳୟରେ ପଢ଼ୁଥିଲେ। ସୁମନ୍ତ ମହାନ୍ତିଙ୍କ କମ୍ପ୍ଲେଣ୍ଟ ଅନୁସାରେ ତାଙ୍କୁ ରଷ୍ଟିକେଟ୍ କରାଯାଇଥିଲା, ରାଗ ଥିଲା, ତେଣୁ ଏଇଭଳିଆ ରାଗକୁ ଭିତ୍ତି କରି ଏ ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ସୁନୀଲ କୁମାର ଜେନା, ସିଏ 2008 ଆରେଷ୍ଟ ହେଇଥିଲେ। ସାଗର ଜେନା, ସୁନୀଲ ଜେନା, ସୁଶୀଲ ସାମନ୍ତ ରାୟ ଆଉ ଏଇ ଯେଉଁ ଆରେଷ୍ଟ ହେଲେ, ଏଙ୍କ ନାଁ ଲିଟୁଆ ଆଲିଆସ୍ ବିକ୍ରମାଦିତ୍ୟ ଜେନା। ସହଯୋଗୀ ଥିଲା। ଦେଖନ୍ତୁ, ମର୍ଡ଼ର ଯେତେବେଳେ 4-5 କରନ୍ତି, ଏକାଠି ସହଯୋଗ ହେଇକି ତାକୁ କରିଥାନ୍ତି। IBMରେ ଚାକିରି କରୁନଥିଲା, IBMରେ ଟ୍ରେନିଂ ନେଇଥିଲା, IBMରେ ଚାକିରି କରୁନଥିଲା, ସିଏ ଜିମ୍ ଟ୍ରେନର ହିସାବରେ ପୁନେରେ କାମ କରୁଥିଲା। ତାକୁ ସର୍ଭେଲାନ୍ସ ପରେ ଜଣାପଡ଼ିଥିଲା।